ବର୍ତ୍ତମାନ ଆଉ ଗୋଟେ ବ୍ଲଗିଂରେ ଆମେ ଆରମ୍ଭ କରିବା। ଏଇଟା ହେଉଛି ଦର୍ଶକମାନଙ୍କର ଯେଉଁ ରଣୀସ୍ଥଳ ଥିଲା, ସେମାନେ ବିଶ୍ରାମ କରିକିରି ଅବିରତ ଭାବରେ ସେମାନେ ଅବରିତ ଢଙ୍ଗରେ ସେମାନେ ଚାଲିଛନ୍ତି। କିଏ ନାଚି ନାଚି ଯାଉଛି, କିଏ ଗୀତ ଗାଇ ଗାଇ ଯାଉଛି, କିଏ ଦୌଡ଼ି ଦୌଡ଼ି ଯାଉଛି। ଏ ବାବାଙ୍କ ପ୍ରତି ଯେଉଁ ଭକ୍ତି ଭାବ ଏଠୁ ସହଜରେ ଅନୁମୟ କରିହୁଏ। କେତେ ଭିଡ଼ ଭିତରେ ଦର୍ଶକମାନଙ୍କର ଯେଉଁ ବାବାଙ୍କର ପୀଠାଧୀଶ ପର୍ଯ୍ୟନ୍ତ ସେମାନେ ଆଗମନ କରିକି ଯାଉଛନ୍ତି ଧୀରେ ଧୀରେ। ଏ ଦୃଶ୍ୟକୁ ଉପଭୋଗ କରିବା ପାଇଁ ତ ଆମେ ଏତେ ଦିନ ଧରି ଆମେ ଅପେକ୍ଷା କରିଥିଲୁ ନା କ'ଣ ଅରୁଣ ଭାଇ? ଦେଖନ୍ତୁ, ଆଉ ଆମର ଯେଉଁ ରାସ୍ତାରେ ଯେମିତି କାଉଡ଼ିଆ ଭାଇଙ୍କୁ କିଛି ଅଭାବ ନ ହୁଏ, କିଛି ଅସୁବିଧା ନ ହୁଏ, ସେ ପ୍ରତି ବି କିଛି ଲୋକ ସେମାନେ କିଛି ତାଙ୍କର ପାରୁ ପର୍ଯ୍ୟନ୍ତ ସେମାନେ ପ୍ରଚେଷ୍ଟା ଚଲେଇଛନ୍ତି। କିଏ ହାତରେ ପାଣି ବୋଟଲ ଧରିକି ଛିଡ଼ା ହେଇଛି, ଯେମିତି ତାଙ୍କୁ ଶୋଷ ଲାଗୁଥିଲେ ତାଙ୍କର ଶୋଷକୁ କେମିତି ନିବାରଣ କରାଯାଇପାରେ। ଆଉ କିଛି ଲୋକମାନଙ୍କର ଏମିତି କ'ଣ ସେମାନେ ନିଜେ ନିଜର ଖର୍ଚ୍ଚରୁ ସେମାନେ କାଟିକିରି ସେମାନେ ଏମିତି ଖାଇବା ପାଇଁ ସେମାନେ ଯୋଗାଡ଼ କରୁଛନ୍ତି। ଯେଉଁମାନଙ୍କର କି ଭକ୍ତମାନେ ଯେମିତି ଭୋକରେ ନ ପହଞ୍ଚନ୍ତୁ ବାପା ଗୁପ୍ତେଶ୍ୱରଙ୍କ ପାଖକୁ, ସେମାନେ ତାଙ୍କ ନିକଟରେ କିଛି ଅନ୍ନର ବନ୍ଦୋବସ୍ତ ମଧ୍ୟ ସେମାନେ କରିଛନ୍ତି। ଦେଖନ୍ତୁ କେତେ ଜନସମୁଦ୍ର ଭିତରେ କାଉଡ଼ିଆମାନଙ୍କର ଧୀରେ ଧୀରେ ବାବାଙ୍କ ପ୍ରତି ପହଞ୍ଚିବାର ଯେଉଁ ଦୃଢ଼ପଣ। 3 ବର୍ଷ ଭିତରେ ଅରୁଣ ଭାଇ, ଏଇଟା ମୋର ପ୍ରଥମ ଭିଜିଟ୍। ମାନେ ଏମିତି କାଉଡ଼ିଆ ମାନଙ୍କ ଭିତରେ ଭିଜିଟ୍ କରିବାଟା ଏଇଟା ଆମର ପ୍ରଥମ। 3 ବର୍ଷ ଥିଲି ତ ମୟୂରଭଞ୍ଜରୁ ବି ଆମର ଅନେକ ଆସିଥିବ ହେଲା ନା, ତ ତାଙ୍କ ସାଙ୍ଗରେ ଆମର କେମିତି ଭେଟ ହେବ? ଆମେ ତ ରହିଲୁ ଏଠି, ତ ଦେଖିବା କେମିତି ଚେଷ୍ଟା କରିବା ତାଙ୍କୁ ଭେଟିବା ପାଇଁ ନା କ'ଣ? କେତେ ପୁଣ୍ୟ କରିଥିଲେ ଯାଇକି ଏମାନଙ୍କର ଦର୍ଶନ, ହଁ କି ନାହିଁ? ଗୁପ୍ତେଶ୍ୱର ଭଳିଆ ଜାଗା, ପବିତ୍ର ଧାମ, ୟାରି ଭିତରେ ସର୍ଭିସ୍ କରିବା ଆଉ ୟାଙ୍କର ଯେଉଁ ଅନୁଭୂତି, ଏ ନିଆରା ଅନୁଭୂତି। ମୁଁ ତ ବେଳେବେଳେ ମୟୂରଭଞ୍ଜରେ ଥିଲାବେଳେ ଭାବେ ସତରେ ଲୋକମାନେ ଯେଉଁ ଗାଁ କୁହନ୍ତି କି କୋରାପୁଟରେ ମାଓବାଦୀ ନକ୍ସଲ ଏମାନେ ହେଇଥାନ୍ତି, ନାଇଁ, ନକ୍ସଲମାନଙ୍କ ଭିତରେ କିଛି ଭଲ ଲୋକ ବି ଅଛନ୍ତି। ନକ୍ସଲ ହେଇଯିବା ପଛର କାରଣ ଇଏ 2 ଜଣ, ଏମାନଙ୍କ ଦେଖନ୍ତୁ, ଏଇ 2 ଜଣଙ୍କୁ ଦେଖନ୍ତୁ। ଏମାନେ କ'ଣ ଜାଣନ୍ତି? ଏମାନେ କ'ଣ ଜାଣନ୍ତି? କିନ୍ତୁ ବାବାଙ୍କ ନିକଟରେ ଯେଉଁ ସମର୍ପଣ, ତାଙ୍କ ନିକଟରେ ବି ପୁରା ଭରପୁର ଅଛି। ସମର୍ପଣର ଭାବ ଥିଲେ ଯାଇ ଏମିତି ଗୋଟେ ପବିତ୍ର ଶ୍ରାବଣ ମାସର ଜଳାଭିଷେକ, ଶିବଙ୍କର ଜଳାଭିଷେକ କରିବାର ଇଏ ହେଲା ପୁଣ୍ୟଫଳ ଅର୍ଜନ କଲେ ସୌଭାଗ୍ୟ ପ୍ରାପ୍ତ ହେଇଥାଏ। ରାସ୍ତା ଯାକ ଏମିତି ଭିଡ଼। କାଉଡ଼ିଆ ଭାଇ ମାନେ ଚାଲି ବି ପାରୁନାହାନ୍ତି, ଥକି ଯାଉଛନ୍ତି। ଦୀର୍ଘ 120 କିଲୋମିଟର, କିଏ ଚାଲିଛି 60 କିଲୋମିଟର, କିଏ 80 କିଲୋମିଟର, କିଏ 200 କିଲୋମିଟର, କିଏ 300 କିଲୋମିଟର। ତଥାପି ଥକି ନ ଯାଇ ସେମାନେ ବାବାଙ୍କର ଜଳାଭିଷେକ କେମିତି କରିବେ ସେ ନିମନ୍ତେ ସେମାନେ ପ୍ରାଣପଣେ ସେମାନେ ପହଞ୍ଚିବା ପାଇଁ ପୁରା ଯଥାସାଧ୍ୟ ଚେଷ୍ଟା ଜାରି ରଖିଛନ୍ତି। କିଏ ଆଣ୍ଠେଇ ପଡ଼ିଲାଣି, କିଏ ଶୋଇ ଗଲାଣି, କିଏ ବସି ପଡ଼ିଲାଣି। ତଥାପି କାନ୍ଧରେ ଥିବା ଯେଉଁ କାଉଡ଼ିଆ ଭାରଟାକୁ ସେମାନେ ଥଇ ନ ଦେଇ ସେମାନେ ସେ କାନ୍ଧରେ ରଖିକି ସେମାନେ ଯାଉଛନ୍ତି ଧୀରେ ଧୀରେ ଗୁପ୍ତେଶ୍ୱରଙ୍କର ଜଳାଭିଷେକ ଯେଉଁ ହେବ ତା ନିକଟରେ ସେମାନେ ସମ୍ପୂର୍ଣ୍ଣ ସମର୍ପଣର ସହିତ ସେମାନେ ତାକୁ ଜଳାଭିଷେକ କରିବେ। ଦେଖନ୍ତୁ, କିଏ ଚାଲିଛି, କିଏ ଦୌଡ଼ିଛି, ଲୋକମାନେ ଗୋଷ୍ଠୀ ଭିତରେ, କିଏ ଏକାକୀ ବି ଯାଉଛନ୍ତି। ଗ୍ରୁପ୍ରେ କିଛି ଲୋକ ଅଛନ୍ତି, ଗ୍ରୁପ୍ରେ ଥିଲାବେଳେ ବି କିଏ ଏକା, କିଏ 2 ଜଣ, କିଏ 3 ଜଣରେ। ଇଏ ହେଲା ପ୍ରକୃତରେ ଆମର ଯେଉଁ ଶିବଙ୍କ ପ୍ରତି ଯେଉଁ ଭକ୍ତି। ଆମେ କହୁନା କେଉଁ ଧର୍ମର କେଉଁ ସମ୍ପ୍ରଦାୟର ଲୋକ କ'ଣ, କିନ୍ତୁ ଆମ ହିନ୍ଦୁ ଧର୍ମର ଯେଉଁ ଆସ୍ଥା ବିଶ୍ୱାସ, ସେ ଅକାଟ୍ୟ ବିଶ୍ୱାସ ଉପରେ ପୁରା ଗୋଟେ ମାନେ ଉଦାହରଣ, ଜ୍ୱଳନ୍ତ ଉଦାହରଣ ପ୍ରତିପାଦନ କରିବା ପାଇଁ ହିନ୍ଦୁତ୍ୱ ଧର୍ମକୁ ଅବଲମ୍ବନ କରୁଥିବା କିଛି ଭକ୍ତମାନେ, କିଛି ତ ନୁହନ୍ତି, ଇଏ ହେଲା ବିଶାଳ ଜନସମୁଦ୍ର। ହିନ୍ଦୁ ଧର୍ମକୁ ଯୁଗେ ଯୁଗେ ବଜାୟ ରଖିବା ପାଇଁ, ହିନ୍ଦୁ ଧର୍ମର ସଂସ୍କୃତି ପରମ୍ପରା, ହିନ୍ଦୁ ଧର୍ମର ଯେଉଁ ପ୍ରଥା ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଯେଉଁ ଅନବରତ ଚେଷ୍ଟିତ, ତାଙ୍କ ନିକଟରେ ମୋ ତରଫରୁ ଏବଂ ଆମେ ଯେଉଁ ଯାଉଛୁ 4-5 ଜଣ, ଆମ ତରଫରୁ ଏହାକୁ ଅଶେଷ ଧନ୍ୟବାଦ।
ଦେଖନ୍ତୁ ଦେଖନ୍ତୁ କେମିତି ସେମାନେ ଧୀରେ ଧୀରେ ଆଗେଇ ଚାଲିଛନ୍ତି। ପୁଣି ପ୍ରତ୍ୟାବର୍ତ୍ତନ ସମୟରେ ଦେଖେଇବି ଏମାନଙ୍କର ଦୃଶ୍ୟ କେମିତି ସେମାନେ କରୁଥିବେ। କିଏ ଭୋକରେ କିଏ ଫେରୁଥିଲା ବେଳେ କିଏ ରାତିରେ ବେହୋସ ହେଇଯାଉଥିବ, କିଏ ତାଙ୍କୁ କିଏ ଅଧା ରାସ୍ତା ପର୍ଯ୍ୟନ୍ତ ଲିଫ୍ଟ ଦେବା ପାଇଁ ସେ ବାଇକ୍ ବା କାରରେ ଯେଉଁ ଆସୁଥିବେ ଇଏମାନେ ଯାତ୍ରୀମାନେ ସେମାନଙ୍କୁ ମଧ୍ୟ ପାଛୋଟି ନେବେ, ସେମାନଙ୍କୁ ମଧ୍ୟ କିଛି ବାଟ ପର୍ଯ୍ୟନ୍ତ ସେମାନଙ୍କୁ ନେଇ ଛାଡ଼ି ଦେବାର ବନ୍ଦୋବସ୍ତ କରିବେ। ଦେଖନ୍ତୁ ଆଗରେ ମଧ୍ୟ ଅଛନ୍ତି। ତ ଦେଖିବା ନେକ୍ସଟ କରିବା ଆଗରେ କ'ଣ କେତେ ଦୂର ପର୍ଯ୍ୟନ୍ତ ରହିଲା, ଏଇଠୁ କେତେ ବାଟ, ଏଇଠୁ କେତେ ବାଟ ହେବ 40 କିଲୋମିଟର। ପୁଣି ଦେଖିବା 40 କିଲୋମିଟର ତ ରହିଲା ପହଞ୍ଚିବା ପାଇଁ ବାବାଙ୍କ ନିକଟରେ। ପୁଣି ଆମେ ଦେଖା ହେବ ନେକ୍ସଟ, ଦେଖିବା କ'ଣ କେମିତି ତାର, କିନ୍ତୁ ଅନୁଭୂତି ପୁରା ଏକଦମ ରୋମାଞ୍ଚକର ପରିସ୍ଥିତି, ପୁରା ଖୁବ୍ ଆକର୍ଷଣୀୟ ଇଏ ଦୃଶ୍ୟ। ପୁଣି ଦେଖା ହେବ, ସେତେ ପର୍ଯ୍ୟନ୍ତ ଆମେ ରହୁଛୁ।